ମାନେ ଇସ୍ପାଟ ହେଇଯାଇଛି ବୋଲ ତାଙ୍କର ଘର ଯୋଉ ତା ଘରବାଲି। ଖ୍ରୀଷ୍ଟିଆନ ଆଉ ହିନ୍ଦୁର ସମସ୍ୟା। ସରକାରକୁ ନେଇ ଦେଖାଦେଇଥିବା ବିବାଦ 48 ଘଣ୍ଟା ପରେ ନିଷ୍କର୍ଷ ବାହାରିଲା। ନିଜ ଜମିରେ ଶବ ପୋତିବେ ବୋଲି ମୃତକଙ୍କ ସ୍ୱାମୀ ସହମତି ପ୍ରଦାନ କଲେ। ଗ୍ରାମବାସୀ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଲେ। ଦୀର୍ଘ ହ୍ୟାଲୋ ଭାଇ, ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଶା କରୁଛି ଆପଣମାନେ ଭଲ ଥିବେ ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହରେ। ଆଉ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଅଛି। ପୁନର୍ବାର କୋପିନା ପଞ୍ଚାୟତରେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା, ନିନ୍ଦା, ଅପମାନ କରୁଅଛନ୍ତି। ଆଉ ମୁଁ ଏତିକି କହି ରଖିବାକୁ ଚାହୁଁଅଛି, ଗୋଟେ ଜାଗାରେ ଯଦି ହଉଛି, ତାହେଲେ ସେ ଭିଡ଼ିଓ ଭାଇରାଲକୁ ଦେଖି ଅନ୍ୟ ଅନ୍ୟ ସ୍ଥାନରେ ମଧ୍ୟ ଲୋକମାନେ ନିର୍ବୁଦ୍ଧି ମାନେ ଆଉ କେତେଟା ବିଜେପିର ଲୋକମାନେ, ସେମାନେ ରାଜନୀତି କରୁଛନ୍ତି। ଜଣେ ତ ମରିଯାଇଛି, ସେ ମରିଗଲା ତ ଗଲା, ତାର କାମ ଖେଲ ସରିଗଲା। ତ ସେ ମରିଲା ପରେ ଏତେ ରାଜନୀତି କଣ ପାଇଁ? ସେ ଖ୍ରୀଷ୍ଟିଆନ ଥିଲା, ସେ ମୁସଲିମ ଥିଲା, ସେ ଏମିତି ଥିଲା, ଅମକ ଥିଲା, ଢମକ ଥିଲା। ଗୋଟେ ଲାଶକୁ ମଧ୍ୟ ଆପଣମାନେ ଡିସାଇଡ କରୁଛନ୍ତି ଯେ ଦୁଃଖିତ ପରିବାରକୁ ତମେ ସାନ୍ତ୍ୱନା ଦେବା ଦରକାର ଥିଲା, କିନ୍ତୁ ଆପଣମାନେ ତମର ମାଇଣ୍ଡ ତ ପୁରା ଗୋବର ପ୍ୟାକ୍ କରି ରଖିଛ। ଆଉ ଆପଣମାନେ କଣ ବୁଝିବେ? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସମସ୍ତ ଜାତିର ଲୋକ ରହିପାରନ୍ତି। ଆଉ ଏକ ମୁଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଯାଉଛି। ଆମମାନଙ୍କୁ ସମ୍ବିଧାନ ଅଧିକାର ଦେଇଛି ଯେ ଆପଣମାନେ ଯେକୌଣସି ଧର୍ମକୁ, ଯେକୌଣସି ଭଗବାନକୁ, ଯେକୌଣସି ପ୍ରଭୁକୁ ଆପଣମାନେ ବିଶ୍ୱାସ କରିପାରିବେ। କୌଣସି ମଣିଷର ଅଧିକାର ନାହିଁ ଯେ ତମର ଧର୍ମକୁ ସିଏ ଆକ୍ଷେପ କରି, ସେ ନିନ୍ଦା କରି କହିବାର। ଆପଣମାନେ ଚାହିଁଲେ କେସ୍ କରିପାରିବେ ତାର ନାଁରେ। ଜାତି ଫିଲିଙ୍ଗସ୍ କରୁଛି ବୋଲେ ଆପଣମାନେ କେସ୍ କରିପାରିବେ। ଯେକୌଣସି ଜାତି ହଉ, ମଣିଷ ତ ଏକା ନା। ଯଦି ସେ ଖ୍ରୀଷ୍ଟିଆନକୁ କାଟିଲେ ବ୍ଲଡ ନାଇଁ କି କଣ ନାଲି ବାହାରୁଛି କି? କି ଅରେଞ୍ଜ ବାହାରୁଛି କି? ହିନ୍ଦୁକୁ ଯଦି ଶରୀରରେ ଆପଣମାନେ କାଟିବେ, ତାହେଲେ କଣ ତାକୁ ମଧ୍ୟ କଣ ଅରେଞ୍ଜ ବାହାରୁଛି କି? ସେ ଗୋଟେ ହିଁ ବ୍ଲଡ। ମନୁଷ୍ୟମାନେ ଧର୍ମ ବନାଇଛନ୍ତି। ଆଉ ଗୋଟେ ବୁଢ଼ା କଣ କହୁଛି, ଚର୍ଚ୍ଚରେ ନେଇକରି ଆପଣମାନେ କବର ଦେଇପାରିବେ, ଗାଁରେ ନାଇଁ ବୋଲି। ଗାଁ କଣ ତାର ବାପାଟା? ଗାଁ କଣ ସେ କିଣିଛି ନା କଣ? କହିପାରିବେ କି? ଆଉ ଗୋଟେ ଲୋକ କଣ କହୁଛି, ଆମେ ହିନ୍ଦୁ ଧର୍ମର ଲାଶକୁ ଯଦି ଆପଣମାନେ ହିନ୍ଦୁ ହିସାବରେ ଯଦି କରିବେ, ତାହେଲେ ଆମେ 5 ମିନିଟରେ ତାକୁ ଜାଗା ଦେଇଦେବୁ ବୋଲି କହୁଛି। ମାନେ ସେ ମରିଯାଇଥିବା ଲାଶକୁ ମଧ୍ୟ ହିନ୍ଦୁ କରିବା ପାଇଁ ଚାହୁଁଛନ୍ତି। ମାନେ ସରକାର କଣ ଚାହୁଁଛି, ବିଜେପି ସରକାର, ମୁଇଁ କିଛି ମଧ୍ୟ ଜାଣୁନାହିଁ। ଆପଣମାନେ କମେଣ୍ଟ କରିବେ ଯେ ବିଜେପି ସରକାର ଲାଶ ମାନଙ୍କୁ ମଧ୍ୟ କଣ ହିନ୍ଦୁ କରି କିସଟା କରିବ? ମୁଇଁ ଏତିକି ଖାଲି ଜାଣିବା ପାଇଁ ଚାହୁଁଛି। ଏଇଟା ସରକାର ଆକା ସବୁ ଶିଖାଉଛି। ଆଗରେ ସବୁ ନଥିଲା। ଆମର କଂଗ୍ରେସ ଥିଲା ସମୟରେ, ବିଜେଡି ଥିଲା ସମୟରେ ଏସବୁ ବିଷୟ ଘଟୁନଥିଲା। ଏ ଯେବେରୁ ଆସିଲା ଏ ସରକାର, ସେବେରୁ ଧର୍ମ ନାଁରେ ରାଜନୀତି ଚାଲିଛି କି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଏ ପ୍ରକାର ଆମେ ତାଡ଼ନା ହେବାଟା ଦେଖିନଥିଲୁ। ଆଉ ବହୁତ ମାତ୍ରାରେ ଏବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ତାଡ଼ନା ହେଉଛି ଖ୍ରୀଷ୍ଟିଆନ। ଲୋକମାନଙ୍କୁ। ବାକ୍ୟରେ ତ ଲେଖା ଅଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆପଣମାନେ ତାଡ଼ନା କରିବେ, ଅଲରେଡ଼ି ପ୍ରଭୁ କହିସାରିଛନ୍ତି। ତାଙ୍କର ନିଜର ଭାଇ ବନ୍ଧୁମାନେ ମଧ୍ୟ ବିରୋଧ କରିବେ, ଏଇଟା ସୁନିଶ୍ଚିତ। ଆପଣମାନେ ବୁଝି ଯାଆନ୍ତୁ ଯେ ଗୋଟେ ପ୍ରଭୁକୁ ଯେ ଗ୍ରହଣ କରୁଛନ୍ତି, ତାହେଲେ ତାକୁ ନିହାତି ଭାବରେ ଅନେକ କଷ୍ଟ ଦୁଃଖ ସହିବାକୁ ପଡ଼ିବ, ତେବେ ଯାଇ ସ୍ୱର୍ଗ ରାଜ୍ୟରେ ଆମମାନେ ଯାଇପାରବା। ଏବେ ଧରିନିଅ ଗୋଟେ ଜିନିଷ ଆପଣମାନେ ଆଣବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ସହଜରେ ଆଣୁଛନ୍ତି? କେତେ କଷ୍ଟ ପଡ଼ିବାକୁ ପଡ଼ୁଛି, କେତେ ପରିଶ୍ରମ କରି ସେ ଜିନିଷକୁ ଆପଣମାନେ ଆଣିପାରୁଛନ୍ତି। ଠିକ୍ ସେମିତି ପ୍ରଭୁଙ୍କର ନିକଟରେ ଆମେ ଯିବାର ଅଛି ବୋଲେ ବହୁତ କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା ସହିବାକୁ ପଡ଼ିବ। ଆଉ ବାକ୍ୟ ସଫଳ ହେଉଛି। ପ୍ରଭୁ ଯାହା କହିଛନ୍ତି, ତାହା ସତ୍ୟ ଅଟେ। ଆମେମାନେ ଯାହା ଜାଣିଅଛୁ ଯେ ଧାର୍ମିକମାନଙ୍କୁ ନିନ୍ଦା ତାଡ଼ନା ଆସିବ ନିହାତି ଭାବରେ।